ଜୟ ଜଗନ୍ନାଥ। ଏଇଟା ମୋ ଜୀବନର ପ୍ରଥମ ଭିଡ଼ିଓ। ପ୍ରଥମ ଥର ପାଇଁ ମୁଁ ୟୁଟ୍ୟୁବରେ ଭିଡ଼ିଓ ବନାଉଛି। ଯଦି କିଛି ଭୁଲ କହିଦିଏ ବା କିଛି ମୋର ତ୍ରୁଟି ଦେଖିବେ, ମୋତେ କ୍ଷମା କରିଦେବେ। ସମସ୍ତେ ଆମେ ସାଙ୍ଗ ହେଇ ମାଆଙ୍କ ଦର୍ଶନ ପାଇଁ ନବମୀ ତିଥିରେ ବାହାରି ପଡ଼ିଥିଲୁ। ମା ଭଟ୍ଟାରିକାଙ୍କ ଦର୍ଶନ ପାଇଁ ସମସ୍ତେ ଯାଇଥିଲୁ। ମାଆଙ୍କ ଦର୍ଶନ କରିବୁ, ମାଆଙ୍କ ପାଖରେ କିଛି ସମୟ ଅତିବାହିତ କରିବୁ, ସେଠି କିଛି ମଜାମସ୍ତି କରିବୁ, ପୁଣି ଘରକୁ ଫେରି ଆସିବୁ। ସମସ୍ତେ ଆମେ ମାଆଙ୍କ ଦର୍ଶନ ପାଇଁ ସାଙ୍ଗ ହେଇକି ଯାଇଛୁ ସିନା, ହେଲେ ବିଳମ୍ବରେ ଯାଇଛୁ। ତେଣୁ ବ୍ୟସ୍ତ ହୋଇ ସମସ୍ତେ ମାଆଙ୍କ ପାଖକୁ ଦୌଡ଼ୁଥିଲୁ, ପହଡ଼ ଯେମିତି ନ ପଡ଼ିଯାଉ, ଆମେ ଯେମିତି ମାଆଙ୍କ ଦର୍ଶନ ଟିକେ କରିଦେବୁ। ବିଶେଷ ତ ଗହଳି ବି ନଥିଲା, ତେଣୁକରି ଆମ ପାଳି ଜଲ୍ଦି ପଡ଼ିଯାଇଥିଲା ଆଉ ଆମେ ମାଆଙ୍କ ଦର୍ଶନ କରିବା ପାଇଁ ଆଗେ ଆଗକୁ ଆଗେଇ ଯାଇଥିଲୁ। ମୋତେ ଟିକେ ଟିକେ ମାଆ ଦିଶୁଥାନ୍ତି, ମୁଁ ବହୁତ ଖୁସି ହେଇଯାଇଥାଏ ମାଆଙ୍କୁ ଦେଖିବା ପାଇଁ, କାହିଁକିନା ମୁଁ ବର୍ଷେ ପରେ ମାଆଙ୍କୁ ଦେଖୁଥିଲି। ତ ମୁଁ ତେଣୁକରି ବହୁତ ଖୁସି ହେଇଯାଇଥିଲି। କ'ଣ ବା କହିବି ମାଆଙ୍କ ବିଷୟରେ? ମୁଁ ତ ମୂର୍ଖଟା, କିଛି ବି ଜାଣିନି। ସେ ତ ଜଗତର ମା, ମୋର ବି ମା। ମାଆଙ୍କ ବିଷୟରେ ଯେତେ କହିଲେ ସେତେ କମ୍ ବି ପଡ଼ିବ। ମାଆଙ୍କ ବିଷୟରେ କ'ଣ ବା କହିବି? ଏତିକି କହିବି, ମା ଲୋ, ଏ ଜଗତଟାକୁ ତୋ ପଣତ କାନି ତଳେ ଘଣ୍ଟ ଘୋଡ଼େଇ ତୋ ଛତ୍ରଛାୟା ତଳେ ସେମିତି ରଖିଥା, ତୋ ପାଦ ତଳେ ଆଶ୍ରୟ ଦେଇଥା। ମାଆଙ୍କ ପାଖରେ ଏତିକି ଗୁହାରି କରି ଆମେ ଚାଲି ଯାଇଥିଲୁ ଷୋଳ ଗମ୍ଭୀରା ଦେଖିବା ପାଇଁ। ସେଠି ଷୋଳ ଗମ୍ଭୀରା ଟିକେ ଦେଖିଲୁ। ସପ୍ତମୀ ପୂଜା ଅଷ୍ଟମୀ ପୂଜା ଯେହେତୁ ହେଇଥିଲା, ସେଠି ଟିକେ ଦେଖିବା ପାଇଁ ଯାଇଥିଲୁ। ସେଠି ଆମେ ଟିକେ ସମୟ ଅତିବାହିତ କଲୁ। କିଛି ସମୟ ସେଠି ବସିକି ତାପରେ ଆମେ ପୁଣି ବାହାରି ଆସିଥିଲୁ ଯାତ୍ରାକୁ। ଆଉ ଯାତ୍ରାରେ କିଛି ସମୟ ବୁଲାବୁଲି କରିଥିଲୁ। ସେଠି ବୁଲିକି ଆମେ କିଛି କିଣାକିଣି ବି କଲୁ, କିଛି ଖାଇଲୁ ମଧ୍ୟ। ତାପରେ ଆମେ ଘରକୁ ସମସ୍ତେ ଫେରି ଆସିଥିଲୁ। ଯଦି ମୋ ଭିଡ଼ିଓରେ କିଛି ତ୍ରୁଟି ଦେଖିବେ, ତାହେଲେ ମୋତେ କ୍ଷମା କରିଦେବେ। ଏତିକି କହି ରହୁଛି। ଜୟ ଜଗନ୍ନାଥ।